ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭାର ଯେଉଁ ଉପନିର୍ବାଚନ ଆଗାମୀ ଡିସେମ୍ବର 5 ତାରିଖରେ ହେବାର ଇ ଯେଉଁ ଭୋଟିଂ ଦିନ ଅଛି ଏବଂ ସେଥିପାଇଁ ସେ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଭାବରେ ଆମର ସାଂଗଠନିକ କାର୍ଯ୍ୟ ଯେଉଁଦିନ ଠାରୁ ସେଠାକାର ଆମର ଯେଉଁ ବିଧାୟକ ଥିଲେ ବିଜୟୀ ରଞ୍ଜନ ସିଂ ବରିହା ତାଙ୍କର ଦେହ ଅସୁସ୍ଥ ହେବା ଦିନଠାରୁ ଆମେ ପ୍ରସ୍ତୁତି ଅଛୁ ଯେ ନିଶ୍ଚିତ ଭାବରେ ହୁଏତ କିଛି ସମସ୍ୟା ଆସିପାରେ, ଆମେ ପ୍ରସ୍ତୁତି ଆଗରୁ ହୋଇଥିବା ଉଚିତ ବୋଲି। ଆଉ ଯାହାକି ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ସରିଯାଇଛି, ଦାୟିତ୍ୱ ବି ବଣ୍ଟନ ସରିଯାଇଛି, ଏଣୁ ଆମର ଧାମନଗର ଉପନିର୍ବାଚନରେ ଯେଉଁ ଆମେ ବିଜୟୀ ପ୍ରାପ୍ତ ହୋଇଛୁ ସେଥିରେ ମଧ୍ୟ ଆମ କାର୍ଯ୍ୟକର୍ତ୍ତାମାନେ ଦଳ ଉତ୍ସାହିତ ଅଛି ଏବଂ ଆମର ଯେଉଁ ରହିଲା ପଦ୍ମପୁର ଏ ସିଟ୍ଟି ମଧ୍ୟ ଯେହେତୁ ୟା ପୂର୍ବରୁ ଆମର ଥିଲା ସଂଗଠନ ଆମର ଅଛି ଏବଂ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଯେହେତୁ ମଜବୁତ ଅଛି ନିଶ୍ଚିତ ଭାବରେ ଆମର ବିଜୟ ସୁନିଶ୍ଚିତ ହେବ। ଆଉ ସେଥିପାଇଁ ଆମର ବ୍ୟାପକ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଉ ଏବେ ଆମେ ସିଧା ଫିଲ୍ଡକୁ ଓହ୍ଲେଇକରି ଆମ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇ ସାରିଲୁଣି। ଏବଂ ଆଉ ଗୋଟେ କଥା କହୁଥିଲେ, ଯେଉଁଟା କଂଗ୍ରେସର ଯେଉଁ ଭୋଟ ଡିଭାଇଡ଼ ହେବାର ସମ୍ଭାବନା ଅଛି, ବିଶେଷ କରିକି ପଦ୍ମପୁରରେ କଂଗ୍ରେସର ଗୋଟିଏ ଭଲ ଭୋଟ ଅଛି, ତାଙ୍କର ବେଷ୍ଟ ଭୋଟ ଅଛି, ଯେଉଁଟାକି 30,000ରୁ ଉର୍ଦ୍ଧ ଭୋଟ ସେମାନେ ସବୁବେଳେ ପାଆନ୍ତି। ଏ ଭୋଟ ଉପରେ ବିଜୁ ଜନତା ଦଳର ନଜର ଅଛି ବୋଲି ଯାହା ଚର୍ଚ୍ଚା ହେଉଛି, ଏ କଥା ମଧ୍ୟ ସତ୍ୟ। କାହିଁକି ନା ବର୍ତ୍ତମାନ ବିଜୁ ଜନତା ଦଳ ତାଙ୍କର ନିଜସ୍ୱ ଭୋଟ ଯେତେବେଳେ ସାଧାରଣ ଭୋଟ କମିଯାଉଛି ସେତେବେଳେ କଂଗ୍ରେସର ଭୋଟକୁ ଗୋଟିଏ ଭିତ୍ରିଆ ବୁଝାମଣା କରି ସେ ଭୋଟକୁ ହାତେଇବା ପାଇଁ ତାଙ୍କର ଗୋଟିଏ ସବୁବେଳେ ଭିତ୍ରିଆ କଥାବାର୍ତ୍ତା ମଧ୍ୟ ଥାଏ, ଯାହା ଆମେ ଶୁଣିବା ପାଇଁ ପାଉଛୁ। ଏବଂ ଆପଣ ଦେଖନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ଟାଇପ୍ର କଂଗ୍ରେସର ଭୋଟକୁ ବହୁତ ମାଇନସ୍ କରିକି BJDRକୁ କନଭର୍ଟ କରାଯାଇପାରିଥିଲା। ଆଉ ସେ ଦୃଷ୍ଟିକୋଣରୁ ଏଠି ମଧ୍ୟ କନଭର୍ଟ କରିବାର ଚକ୍ରାନ୍ତ ଚାଲିଛି, କିନ୍ତୁ ସେ ଚକ୍ରାନ୍ତ ହୁଏତ ବିଜୁ ଜନତା ଦଳର ସଫଳ ହୋଇନପାରେ ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଆଜି ଆମେ ଆମର ସିଟ୍କୁ ବଜାୟ ରଖିପାରିଛୁ ଆମର ଧାମନଗରର, ଠିକ୍ ସେହିଭଳି ଭାବରେ ପଦ୍ମପୁରରେ ମଧ୍ୟ ଆମେ ସୁନିଶ୍ଚିତ ବିଜୟୀ ପ୍ରାପ୍ତ ହେବୁ। ଏ ପ୍ରକାରର ଦୃଢ଼ ଆଶା ନେଇକରି ଆମେ ଫିଲ୍ଡକୁ ଓହ୍ଲେଇବୁ, କାହିଁକି ନା ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ମନୋବଳ ତ ଗୋଟେ ପଟେ ବଢ଼ିଛି, କିନ୍ତୁ ଏଠି ଯେଉଁ ଦୀର୍ଘ 22 ବର୍ଷର ପ୍ରତିଷ୍ଠିତ ବିଜୁ ଜନତା ଦଳର ସରକାର ଭ୍ରଷ୍ଟାଚାର ଦୁର୍ନୀତିରେ ଯେଭଳି ଭାବରେ ଲିପ୍ତ ଅଛି ଏବଂ ବିଶେଷ କରିକି ମହିଳାମାନଙ୍କୁ ଯେଉଁ ମିଶନ ଶକ୍ତି ଜରିଆରେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା, ସେମାନଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ ଯେଉଁ ଗୋଟେ ଯୋଜନା କରିଛନ୍ତି ବୋଲି କହୁଛନ୍ତି, ସେଥିରେ ମହିଳା ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି ସେମାନେ ଜାଣିସାରିଲେଣି ଯେ ବାସ୍ତବିକ ସେ ଯୋଜନା କୌଣସି ପ୍ରକାରର କାର୍ଯ୍ୟକାରୀ ଆଜି ସଫଳତା ଅର୍ଜନ କରିପାରିନାହିଁ, ସେ ଯୋଜନା ଫେଲ୍ ହୋଇଛି। ଏଣୁ ମହିଳାମାନେ ମଧ୍ୟ ଆଜି ବିଜୁ ଜନତା ଦଳ ପ୍ରତି ଆଉ ସେଭଳି ଭାବରେ ତାଙ୍କର ଆବେଗ କିମ୍ବା ସେଭଳି ଭାବରେ ସମର୍ଥନ ଆଉ ନାହିଁ, ଏଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ପ୍ରାପ୍ତ ହେବ। ଏଠି ବି ଆମର ଆପାତତଃ ଆମର ପ୍ରାର୍ଥୀ କିଏ ହେବ ସେଥିପାଇଁ ଆପାତତଃ ସ୍ଥିର ହୋଇସାରିଛି, ପାର୍ଟିର ଔପଚାରିକତା ଦୃଷ୍ଟିକୋଣରୁ ଘୋଷଣା ହେବାର କେବଳ ବାକି ଅଛି ଏବଂ ପ୍ରାର୍ଥୀ ଯିଏ ହେବେ ସେ ନିଶ୍ଚିତ ଭାବରେ ମଇଦାନରେ କାମ କରୁଛନ୍ତି। ଏଣୁ ଆଗାମୀ 13 ତାରିଖରେ ହେବ କି 14 ତାରିଖରେ ହେବ କି 15 ତାରିଖରେ ହେବ, ଏଇ ପାଖାପାଖି ଡେଟ୍ରେ ପ୍ରାୟ ସମ୍ଭାବନା ବହୁତ ହେବାର ସମ୍ଭାବନା ଅଛି, ଏଣୁ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମେ ଆମର ପ୍ରାର୍ଥୀ ଚୟନ ମଧ୍ୟ ଆଗତୁରା ହେବ ଏବଂ ମୋତେ ଲାଗୁଛି ଆମର ଏଇ ଯେଉଁ ନମିନେସନ୍ ମଧ୍ୟ ଆମେ ଖୁବ୍ ଶୀଘ୍ର 17କୁ ବା 16-17 ଲାଷ୍ଟ ଡେଟ୍କୁ ତ ଆମେ ଆଉ ଯିବୁ ନାହିଁ, ପ୍ରାୟତଃ 13, 14, 15 3 ଦିନ ଭିତରେ ହୁଏତ ଆମର ନମିନେସନ୍ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ଆଉ ସେ ଦୃଷ୍ଟିକୋଣରୁ ଆମେ ଆଗୁଆ ପ୍ରସ୍ତୁତ ଆମେ ସମ୍ପୂର୍ଣ୍ଣ ଭାବରେ ହୋଇସାରିଛୁ ଏବଂ ବିଜୟପ୍ରାପ୍ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେବ ଏବଂ ଓଡ଼ିଶାର ଗୋଟେ ବିରାଟ ପରିବର୍ତ୍ତନର ଆଶା ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକମାନଙ୍କର ଆଶୀର୍ବାଦ ନେଇକି ଆମେ ବିଜୟପ୍ରାପ୍ତ ହେବୁ, ଇଏ ପ୍ରକାର ଦୃଢ଼ ମନା ଆମେ ଅଛୁ।